ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ 2 ପଦ ଲେଖିଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆପଣ ମୋତେ ମୋ ଚ୍ୟାନେଲକୁ କମେଣ୍ଟ କରିବେ ଆଉ। ବାଟ ମଙ୍ଗଳାରୁ ଦିଶୁଅଛି ପ୍ରଭୁ, ପତିତ ପାବନ ବାନା, ପତିତ ପାବନ ବାନା। ଡାକୁଅଛି ହରି ଆସରେ ସଂସାରୀ, ନିରେନ୍ଦ୍ରୀ ମଣ୍ଡପେ କାହ୍ନା, ନିରେନ୍ଦ୍ରୀ ମଣ୍ଡପେ କାହ୍ନା। ସବୁ ଧୋଇଯିବ ଯେତେ ପାପ ଥିବ, ସବୁ ଧୋଇଯିବ ଯେତେ ପାପ ଥିବ, ଚକାଖି ଦର୍ଶନେ, ଚକାଖି ଦର୍ଶନେ। ନେଇଯିବେ ହରି ସବୁ ଚୋରି କରି, ନେଇଯିବେ ହରି ସବୁ ଚୋରି କରି, ଯେତେ ଯାତନା ଜୀବନେ, ଯେତେ ଯାତନା ଜୀବନେ। ଯାହା ଥିବ ଖାଲି ସବୁ ଦେବେ ହରି, ଦେବା ପରି ସୁଦାମଙ୍କୁ, ଦେବା ପରି ସୁଦାମଙ୍କୁ। ସଖା ପରି ପାଖେ ଥିବେ ପଛେ ପଛେ, ଆରତେ ସାହା ହେବାକୁ, ଓ ଆରତେ ସାହା ହେବାକୁ, ହରି ଆରତେ ସାହା ହେବାକୁ। ନମସ୍କାର। ଦେଖିକି ମୋ ଚ୍ୟାନେଲକୁ କମେଣ୍ଟ କରି ଜଣାଏ।